ଭାବରେ ଆଜି ଯୋଉ ତୃତୀୟ ପର୍ଯ୍ୟାୟ ପାଠଶାଳା ଆସିଛି ଏଥିରେ ମୋଟ 9 ନାଁ ଘୋଷଣା କରାଯାଇଛି। ଯେଉଁଥିରେ ଜୟଦେବ ଦେଖିବେ, ଜୟଦେବରୁ ନବକିଶୋର ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି, ସାଲେପୁରରୁ ପ୍ରଶାନ୍ତ ବେହେରା, ବାରବାଟୀ କଟକରୁ ପ୍ରକାଶ ବେହେରା, ସେହିଭଳି ବାଲେଶ୍ୱରରୁ ସ୍ୱରୂପ ଦାସ, ରାଇରଙ୍ଗପୁରରୁ ରାଇସିଂ ମୁର୍ମୁ ଏବଂ କେନ୍ଦୁଝର ମୀନା ମାଝୀ, ବୀରମିତ୍ରପୁରରୁ ରୋହିତ ଜୋସେଫ ତିର୍କି, ରାଉରକେଲାରୁ ରାଧା ପ୍ରସାଦ ନାୟକ ଏବଂ ରେଙ୍ଗାଲିରୁ ସୁଦର୍ଶନ ହରିପାଲ। ଯଦି ଆପଣ ଏଇ ଯୋଉ 9 ଜଣଙ୍କ ପ୍ରାର୍ଥୀଙ୍କ ନାଁକୁ ତର୍ଜମା କରିବେ, ବୀରମିତ୍ରପୁରରେ ଆପଣ ଦେଖିବେ ରୋହିତ ଜୋସେଫ ତିର୍କି 2 ଦିନ ତଳେ ସେ ବିଜେଡିରେ ସାମିଲ ହୋଇଥିଲେ, କଂଗ୍ରେସ ଛାଡିକିରି ବିଜେଡିରେ ସାମିଲ ହୋଇଥିଲେ, ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ଭରସା କରିଛନ୍ତି। ରୋହିତ ଜୋସେଫ ତିର୍କି ହେଉଛନ୍ତି ଜତ ପୁଅ। ଏବଂ ଅନ୍ୟପଟେ ଆପଣ ଦେଖିବେ ବାରବାଟୀ କଟକ ଏବଂ ସାଲେପୁର ଏ ଦୁଇଟିକୁ ନେଇକିରି ଗୋଟିଏ ଅଡୁଆ ଅଙ୍କ ବିଜେଡି ପାଇଁ ଥିଲା, ଯାହାକୁ ନେଇକି ଅନେକ ମାନସ ମନ୍ଥନ ହୋଇଛି ନବୀନ ନିବାସରେ। ଏବଂ ଶେଷରେ ପ୍ରକାଶ ବେହେରା, ଯିଏ କଂଗ୍ରେସ ଛାଡିକିରି ବିଜେଡି ସାମିଲ ହେଇଥିଲେ 3 ଦିନ ତଳେ, ତାଙ୍କୁ ବାରବାଟୀ କଟକ ପଠା ହେଇଛି। ଏବଂ ସାଲେପୁରରେ ପ୍ରଶାନ୍ତ ବେହେରା, ଯିଏ ସେଠିକାର ବିଧାୟକ ଥିଲେ, ସେ ସେଠାକାରେ ବିଧାୟକ ଭାବେ ପ୍ରାର୍ଥୀ ତାଙ୍କୁ ବିଜେଡି ପୁଣିଥରେ ବାଛିଛି। ଏ ଯୋଉ ଅଡୁଆ ଅଙ୍କ ଭିତରେ ପ୍ରଶାନ୍ତ ବେହେରାଙ୍କ ଗୋଷ୍ଠୀ ଆଜି ଖରାବେଳେ ଉତ୍ସବ ମନାଉଥିଲେ, ବାଣ ଫୁଟାଉଥିଲେ, ବୋଧେ ତାଙ୍କ ପାଖରେ ଖବର ପହଞ୍ଚି ଯାଇଥିଲା ନବୀନ ନିବାସରୁ ଯେ ସେ ହିଁ ପ୍ରାର୍ଥୀ ହେଉଛନ୍ତି। ସେଥିପାଇଁ ଯେ ଖରାବେଳେ ହିଁ ସେ ମାହୋଲ ଦେଖିବାକୁ ମିଳିଥିଲା ସାଲେପୁରରେ, ପ୍ରଶାନ୍ତ ବେହେରାଙ୍କ ସମର୍ଥକ ମାନେ ବାଣ ଫୁଟେଇ ମିଠା ଖୁଆଇ ନିଜକୁ ନିଜ ଅଭିନନ୍ଦନ ଜଣାଉଥିଲେ। ଏବଂ ଅନ୍ୟପଟେ ଦେଖିବେ ଜୟଦେବ ଉପରେ ସେମାନେ ନଜର ଥିଲେ, କାରଣ ଅରବିନ୍ଦ ଡାଲି ଜୟଦେବ ନିର୍ବାଚନ ମଣ୍ଡଳୀରେ ପୂର୍ବଥର ବିଜେଡିରୁ ଲଢିଥିଲେ, କିନ୍ତୁ ଏଥର ସେ ବିଜେପିରେ ସାମିଲ ହୋଇକି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତ ତାଙ୍କ ଜାଗାରେ କିଏ ଲଢିବ ତାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଥିଲା ଏବଂ ଅନେକ ପ୍ରକାର ଆଲୋଚନା ଚାଲିଥିଲା। ଏହା ଭିତରେ ଅନେକ କିଛି ଆଶାୟୀଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇଥିଲା ବିଜେଡି, କିନ୍ତୁ ଶେଷରେ ନବକିଶୋର ମଲ୍ଲିକଙ୍କ ନାଁ ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ କଥା ହେଉଛି ବିଜେଡି ତୃତୀୟ ପର୍ଯ୍ୟାୟ ତାଲିକା ଘୋଷଣା ସତ୍ତ୍ୱେ ମଧ୍ୟ ବିଜେପି ଠୁ ପଛରେ ପଡିଛି। ବିଜେପି ପ୍ରଥମ ପର୍ଯ୍ୟାୟ ତାଲିକାରେ 112 ଜଣଙ୍କ ନାଁ ଘୋଷଣା କରିଥିଲା, କିନ୍ତୁ ବିଜେଡି ତୃତୀୟ ପର୍ଯ୍ୟାୟ ତାଲିକା ଘୋଷଣା ପରେ ମଧ୍ୟ ଏହା 110 ଛୁଇଁପାରିନାହିଁ। ଅର୍ଥାତ୍ ପୂର୍ବରୁ ଯେତିକି ଘୋଷଣା ହୋଇଥିଲା ଏବଂ ଆଜି ଘୋଷଣାକୁ ମିଶାଇଲେ ଟୋଟାଲ 108 ହେଉଛି। ତ ଏଥିରୁ ଅନୁମାନ କରିପାରୁଛନ୍ତି ଆପଣ ଯେ କେଉଁଭଳି ଭାବରେ ବିଜେଡି ଉପରେ ଟିକେ ଟେନସନ ଅଧିକ ମାରୁଛି ବିଜେଡିକୁ, କିଭଳି କାହାକୁ କେଉଁଠି ଦିଆଯିବ ତାକୁ ନେଇକି ପୁରା ମାନସ ମନ୍ଥନ କରାହଉଛି ଏବଂ ଶେଷ ମୁହୂର୍ତ୍ତରେ ଟିକେଟ ଡିକ୍ଲାର କରାହଉଛି, ଏଭଳି କି ଚର୍ଚ୍ଚା ଆଲୋଚନା ହେଉଛି। କାରଣ ଯେଉଁଭଳି ଭାବରେ ଟିକେଟ ଡିକ୍ଲାର କରାହଉଛି, ତୃତୀୟ ପର୍ଯ୍ୟାୟ ସୁଦ୍ଧା ମଧ୍ୟ 112 ଛୁଇଁପାରିନି ଏ ଅଙ୍କ। ଯେଉଁ ଅଭିଯୋଗ ଆଣୁଥିଲେ ବିଜେଡିର ତମାମ ମୁଖପାତ୍ର ମାନେ ଯେ ବିଜେପି ପାଖରେ ନାହାନ୍ତି ପ୍ରାର୍ଥୀ, ସେମାନେ ବସଷ୍ଟାଣ୍ଡ ରେଲୱେ ଷ୍ଟେସନ ଯାଇ ଖୋଜୁଛନ୍ତି, ତ ଏ ଯୋଉ ଅଭିଯୋଗର ଯେଉଁଭଳି ଭାବରେ ବିଜେଡି ଶିବିରରୁ ଯୋଉ ଖବର ଆସୁଛି, ତାହା ନିହାତି ଭାବରେ ସେଇ ସବୁ ମୁଖପାତ୍ର ମାନଙ୍କୁ ଗୋଟେ ଶକ୍ତ ଚାପୁଡା ମାରିଲା ଭଳିଆ ଲାଗୁଥିବ। କାରଣ ଗୋଟିଏ ପଟେ ବିଜେପି 112 ପ୍ରାର୍ଥୀ ତାଲିକା ଘୋଷଣା କରିକି କେବେଠୁ ମଇଦାନକୁ ଓହ୍ଲାଇ ଦେଲାଣି ତାର ଯୋଦ୍ଧାମାନଙ୍କୁ, କିନ୍ତୁ ଅନ୍ୟପଟେ ବିଜେଡି ତୃତୀୟ ପର୍ଯ୍ୟାୟ ସୁଦ୍ଧା ମଧ୍ୟ 110 ଛୁଇଁପାରୁନି ତାର ପ୍ରାର୍ଥୀଙ୍କ ତାଲିକା। ନିହାତି ଭାବରେ ଏଇଥିରୁ ଆପଣ ଜାଣିପାରୁଥିବେ ଯେ କେଉଁଭଳି ପ୍ରେସରରେ ଅଛି ବର୍ତ୍ତମାନ ବିଜୁ ଜନତା ଦଳ, ପ୍ରାର୍ଥୀଙ୍କୁ ନେଇ ଗୋଟେ ପ୍ରକାର ପ୍ରେସର ହ୍ୟାଣ୍ଡେଲ କରିପାରୁନି ଦଳ, ଯେଉଁପାଇଁ ବିଭିନ୍ନ ସମୟରେ ଲୋକେ ଆସିକି ଶକ୍ତି ପ୍ରଦର୍ଶନ କରୁଛନ୍ତି ଶଙ୍ଖଭବନ ସାମ୍ନାରେ, ନବୀନ ନିବାସ ସାମ୍ନାରେ ଏବଂ ବିଭିନ୍ନ ଜରିଆରେ ମଧ୍ୟ ତାଙ୍କର ଲବି କରୁଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ ଯେ ଏଇ ଯୋଉ ବାରବାଟୀ କଟକ ଏବଂ ସାଲେପୁର ଏ ଦୁଇଟିକୁ ନେଇକି ଯେଉଁଭଳି ଅଙ୍କ ଛିଣ୍ଡୁ ନଥିଲା, ଶେଷରେ ସମାଧାନ ବାଟ ବାହାରିଛି। ପ୍ରଶାନ୍ତ ବେହେରା ବାଜି ମାରିଥିଲେ ବୋଲି ଆମେ କହିପାରିବା, କାରଣ ପ୍ରଶାନ୍ତ ବେହେରା ଯେଉଁ ପ୍ରକାଶ ବେହେରାଙ୍କୁ ମିଶାଉଥିଲେ, ତାଙ୍କ ମୁହଁର ହାବଭାବ କହୁଥିଲା ଯେ କୋଉଠି ନା କୋଉଠି ସେ ନାଖୁସ ଅଛନ୍ତି। ପ୍ରକାଶ ବେହେରା ଏବଂ ପ୍ରଶାନ୍ତ ବେହେରା 2019 ଉଭୟ ପରସ୍ପର ବିରୋଧରେ ଲଢିଥିଲେ, କିନ୍ତୁ 2024 ନିର୍ବାଚନ ବେଳକୁ ଦୁଇ ଜଣଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଲା ଏବଂ ପ୍ରଶାନ୍ତ ବେହେରା ପ୍ରକାଶ ବେହେରାଙ୍କ ଉତ୍ତରୀୟ ଦେଇକି ସ୍ୱାଗତ କଲେ ବିଜେଡିକୁ। ଏଇ ଯୋଉ ସ୍ଥିତି ଥିଲା, ଏଇ ଯୋଉ ସମୀକରଣ ବଦଳିଥିଲା, ସେଇ ଜାଗାରେ ପ୍ରଶାନ୍ତ ବେହେରା ଟିକେ ନାଖୁସ ଥିଲା ଭଳି ମନେ ହେଉଥିଲା, ପ୍ରଶାନ୍ତ ବେହେରାଙ୍କ କର୍ମୀ ମଧ୍ୟ ନାଖୁସ ଥିଲା ଭଳି ମନେ ହେଉଥିଲା। ତାପରେ ପରେ ନବୀନ ନିବାସ ଯୋଉ ବୈଠକ ବସିଥିଲା, ସେ ବୈଠକରେ ବୋଧେ ସମାଧାନର ବାଟ ବାହାରିଥିଲା ଏବଂ ଶେଷରେ ଆଜି ଯୋଉ ଖବର ଯାଇ ପହଞ୍ଚିଥିଲା ସାଲେପୁରରେ ଯେ ପ୍ରଶାନ୍ତ ବେହେରା ପୁଣିଥରେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାପରେ ପ୍ରଶାନ୍ତ ବେହେରାଙ୍କ କର୍ମୀ ମାନେ ଉତ୍ସବ ବନାଇଥିଲେ ଏବଂ ଯିଏ ରହିଛନ୍ତି ପ୍ରକାଶ ବେହେରା ତାଙ୍କୁ ବାରବାଟୀ ଆସିବାକୁ ପଡିଛି। ଗତଥର ସେ ସାଲେପୁରରୁ ଲଢିଥିଲେ, କିନ୍ତୁ ଏଥର ସେ ବାରବାଟୀରୁ ଲଢିବେ। ବାରବାଟୀ ତାଙ୍କ ପାଇଁ ଟପ୍ ଚ୍ୟାଲେଞ୍ଜ ହେବ, କାରଣ ବାରବାଟୀର ଯିଏ କଂଗ୍ରେସ ବିଧାୟକ ପ୍ରାର୍ଥୀ ହେଉଛନ୍ତି ମହମ୍ମଦ ମୁକିମ, ତାଙ୍କ ସହିତ ପ୍ରକାଶ ବେହେରାଙ୍କର ଫାଇଟ୍ ହେବ ସିଧାସଳଖ। ଏବଂ ପୂର୍ବରୁ ଦୁଇ ଜଣ ଯାକ
କଂଗ୍ରେସ ଥିଲେ, ପ୍ରକାଶ ବେହେରା କଂଗ୍ରେସ ଥିଲେ ଏବଂ କଂଗ୍ରେସରୁ ଲଢୁଥିଲେ ମୋହନ ମୁକିମ, ଯେତେବେଳେ ଉଭୟ ଗୋଟିଏ ଆସନ ପାଇଁ ପରସ୍ପର ବିରୋଧରେ ଲଢେଇ କରିବେ ତାକୁ ନିହାତି ଭାବରେ ଅଧିକ ରୋଚକ କରିବ ବାରବାଟୀ ସାଇଟ୍। ଅନ୍ୟପଟେ ଆପଣ ଦେଖନ୍ତୁ ଶାରଦା ନାୟକ କଥା ଆପଣ ଦେଖିବେ, ରାଉରକେଲାରେ ପୁଣି ଥରେ ତାଙ୍କୁ ଦଳ ଭରସା କରିଛି, ସେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ତାଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି। ଏବଂ ସେହିଭଳି ସ୍ୱରୂପ ଦାସ ବାଲେଶ୍ୱର, ଯଦି ଦେଖିବେ ବାଲେଶ୍ୱର ଉପନିର୍ବାଚନ ସମୟରେ ସ୍ୱରୂପ ଦାସକୁ ନୂଆ ଚେହେରା ଭାବରେ ସାମ୍ନାକୁ ଅଣାଯାଇଥିଲା ଏବଂ ପୂର୍ବରୁ ସେଠି ଯିଏ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଏବଂ ପୂର୍ବତନ ବିଧାୟକ ପଦରେ ଥିଲେ ତାଙ୍କୁ ବାଦ ଦେଇକରି ସ୍ୱରୂପ ଦାସକୁ ସେଠି ବସାଗଲା ଏବଂ ଯିଏ ସେଠିକାର ପୂର୍ବତନ ବିଧାୟକ ଥିଲେ ସେ ଛାଡ଼ିକିରି ବିଜେପିରେ ସାମିଲ ହୋଇଥିଲେ ଏବଂ ପୁଣି ଥରେ ଦଳ ତାଙ୍କୁ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି। ସିଧାସଳଖ ତାଙ୍କର ଲଢେଇ ହେବ ମାନସ ଦତ୍ତଙ୍କ ସହିତ, ମାନସ ଦତ୍ତଙ୍କ ସହିତ ସ୍ୱରୂପ ଦାସଙ୍କ ଲଢେଇ ହେବ। ଏବଂ ଯେଉଁଭଳି ଭାବରେ ଉପନିର୍ବାଚନରେ ଗୋଟିଏ ରୋଚକ ଲଢେଇ ହୋଇଥିଲା ବାଲେଶ୍ୱର ସଦର ଉପନିର୍ବାଚନ ସମୟରେ, ତାଠୁ ଅଧିକ ରୋଚକ ଏଥର ହୋଇପାରେ ବାଲେଶ୍ୱର ଉପନିର୍ବାଚନ, ବାଲେଶ୍ୱର ସଦର ସାଧାରଣ ନିର୍ବାଚନ ବୋଲି କୁହାଯାଉଛି। ଏବଂ ଯଦି ଆପଣ ଦେଖିବେ ଏଇ ଯୋଉ 9 ଜଣ କ୍ୟାଣ୍ଡିଡେଟ୍, ଏଥିରେ ଜୟଦେବରେ ପ୍ରାୟତଃ ଚେଞ୍ଜ କରାହେଇଛି, ସେହିଭଳି ବୀରମିତ୍ରପୁରରେ ଚେଞ୍ଜ କରାହେଇଛି, ଅନ୍ୟପଟେ ଦେଖିବେ ଯୋଉ ବାରବାଟୀ କଟକରେ ଚେଞ୍ଜ କରାହେଇଛି, ଏଇଭଳି ପାଖାପାଖି 4ଟି ଜାଗାରେ ଚେଞ୍ଜ କରାହେଇଛି, କେନ୍ଦୁଝରରେ ମଧ୍ୟ ଚେଞ୍ଜ କରାହେଇଛି, ଏଇଭଳି ଯୋଉମାନେ ବିଧାୟକ ରହିଛନ୍ତି ସେମାନେ ଚେଞ୍ଜ କରାହେଇଛି, କିନ୍ତୁ ଆଉ 3-4ଟି ଜାଗା ସେଠି ରିପିଟ୍ କରାହେଇଛି, ଯେମିତି ଶାରଦା ନାୟକ ହୁଅନ୍ତୁ, ପ୍ରଶାନ୍ତ ବେହେରା ହୁଅନ୍ତୁ, ସ୍ୱରୂପ ଦାସ ହୁଅନ୍ତୁ, ଏମାନଙ୍କୁ ସବୁ ରିପିଟ୍ କରାହେଇଛି। ଏଇ ଯୋଉ ତାଲିକା ହିଁ କହୁଛି ଯେ ବିଜେଡି ଯୋଉଟା କେଉଁଠି ରିସ୍କ ନେବାକୁ ଚାହୁଁନାହିଁ, ଯେଉଁ ଜାଗାରେ ତା ପାଖରେ ପ୍ରାର୍ଥୀ ନାହାନ୍ତି ଅନ୍ୟ ଦଳରୁ ଆଣିକିରି ଆମଦେ ନେତାଙ୍କ ଟିକେଟ୍ ଦିଆଯାଉଛି ଏବଂ ଯେଉଁ ଜାଗାରେ ବିଧାୟକ ଅଛନ୍ତି ତାଙ୍କ ବଦଳରେ ନୂଆ ଆଶାୟୀଙ୍କୁ ଦିଆଯାଉନାହିଁ, ତ ଏଥିରୁ ଗୋଟେ କଥା ସ୍ପଷ୍ଟ, ବିଜେଡି ବର୍ତ୍ତମାନ ରିସ୍କ ନେବାକୁ ଚାହୁଁନାହିଁ। 24 ନିର୍ବାଚନରେ ରିସ୍କ ନେଲେ କାଳେ ବୁମେରାଙ୍ଗ ହେବ କି ଏ ଡର ମଧ୍ୟ ବିଜେଡିକୁ ଘାରିଛି, ସେଥିପାଇଁ ବିଜେଡି ବର୍ତ୍ତମାନ ସୁଦ୍ଧା ଯୋଉ 108 କ୍ୟାଣ୍ଡିଡେଟ୍ ହେଇଛି ସେଥିରୁ 85% କ୍ୟାଣ୍ଡିଡେଟ୍ ପୁରୁଣା ଯୋଉମାନେ ବିଧାୟକ ଥିଲେ ସେମାନଙ୍କୁ ରିପିଟ୍ କରିଛନ୍ତି ବା ପୁରୁଣା ଯୋଉମାନେ କ୍ୟାଣ୍ଡିଡେଟ୍ ଥିଲେ 2019ରେ ସେମାନଙ୍କୁ ପୁଣି ଥରେ ଭରସା କରିଛନ୍ତି ବିଜେଡି ସୁପ୍ରିମୋ, ଏ କଥା ସ୍ପଷ୍ଟ ହେଉଛି। ଏବଂ ଯଦି ଦେଖିବା ଏ ତମାମ ଚିତ୍ର ହିଁ କହୁଛି ଯେ କେଉଁ ନା କେଉଁଠି ବିଜେଡି ଭିତରେ ସେ ପ୍ରେସର ରହିଛି କ୍ୟାଣ୍ଡିଡେଟ୍କୁ ନେଇକରି, କାହାକୁ କ୍ୟାଣ୍ଡିଡେଟ୍ କରାଯିବ, କିଏ କ୍ୟାଣ୍ଡିଡେଟ୍ ହେବ, ଏବଂ ଅନେକ ଗୁଡ଼ିଏ ଆସନ ଏବେ ବି ଅଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 108 ହୋଇପାରିଛି, ଆହୁରି 46 ଆସନ ବାକି ରହିଛି, ତ ଏଇ ଆସନ ଗୁଡିକରେ କିଭଳି ଦଳ ଦେବ ତାର ପ୍ରାର୍ଥୀ ଦେବ ତାକୁ ନେଇକରି ମଧ୍ୟ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ପ୍ରତ୍ୟେକ ଦିନ ମାନସ ମନ୍ଥନ ଚାଲିଛି, ପ୍ରତ୍ୟେକ ଦିନ ନବୀନ ନିବାସରେ ବୈଠକ ବସୁଛି, ତଥାପି ସମାଧାନର ବାଟ ବାହାରି ପାରୁନାହିଁ, ଯେଉଁପାଇଁ ଟିକେଟ୍ ଘୋଷଣାରେ ଡେରି ହେଉଛି ଏ ଚର୍ଚ୍ଚା ମଧ୍ୟ ହେଉଛି। ତ ନିହାତି ଭାବରେ ଯଦି ଦେଖିବେ ଯୋଉ 39ଟି ସିଟ୍ ଆଉ ବାକି ରହିଛି, ଏଥିରେ ଆପଣ ଚିଲିକା କଥା ଦେଖନ୍ତୁ, ଆପଣ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଥା ଦେଖନ୍ତୁ, ଏଇଭଳି ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯାହା ବିଜେଡି ପାଇଁ ଅଧିକ ଚିନ୍ତା ବଢ଼ାଇଛି, କାରଣ ଏଠି ଏତେ ଗୋଷ୍ଠୀ ବିବାଦ ରହିଛି, ଗୋଟିଏ ପକ୍ଷକୁ ଟିକେଟ୍ ଦେଲେ ଅନ୍ୟ ପକ୍ଷ ବିବାଦ କରିବେ ଏବଂ ଦଳ ଛାଡ଼ିବେ, ଏ ଡର ମଧ୍ୟ ରହିଛି। ଏବଂ ଆପଣ ଚିଲିକାରେ ଯେମିତି ଦେଖିବେ ରଘୁ ସାହୁ ଏବଂ ଯିଏ ରହିଛନ୍ତି ବର୍ତ୍ତମାନ ଯାହାଙ୍କୁ ଦଳ ପୂର୍ବରୁ କହିଥିଲା ଚିଲିକାରେ ସେ ଯାଇକିରି ସେଠି ମଇଦାନରେ ବୁଲନ୍ତୁ, ପ୍ରସନ୍ନ ପାଠାଣୀ ପୂର୍ବତନ ସାଂସଦ ଭୁବନେଶ୍ୱରର ସେ ମଧ୍ୟ ବୁଲୁଛନ୍ତି, ଉଭୟଙ୍କ ଭିତରୁ କାହାକୁ ବି ଯଦି ଟିକେଟ୍ ଦିଆହଉଛି ତ ସେଠି ବିଦ୍ରୋହ ହବ। ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଆପଣ ଦେଖନ୍ତୁ, ଗୋଟିଏ ପଟେ ଅନନ୍ତ ନାରାୟଣ ଜେନା ବାରମ୍ବାର ଲବି କରୁଛନ୍ତି, କିନ୍ତୁ ସେପଟେ ଯିଏ ଦେଖିବେ ରୁଦ୍ର ସାମନ୍ତରାୟ ଏବଂ ଅମରେଶ ଜେନା ଉଭୟ ଦାବିଦାର ଅଛନ୍ତି ଏବଂ ଟିକେଟ୍ ରେସ୍ରେ ମଧ୍ୟ ଲାଗିଛନ୍ତି। ତ ଏଇଭଳି ପ୍ରତ୍ୟେକ ଜାଗା ଯୋଉ 39ଟି ଆସନ ଆହୁରି ରହିଛି ଟିକେଟ୍ ଘୋଷଣା କରିବା ପାଇଁ ବିଜେଡି ପାଖରେ, ସେ ପ୍ରତ୍ୟେକଟି ଜାଗାରେ କନ୍ଦଳ ରହିଛି, ଯାହାକୁ ନେଇ ବିଜେଡି ସୁପ୍ରିମୋ ଟେନସନ୍ ଅଛନ୍ତି ଏବଂ ବିଜେଡିର ଯିଏ ମ୍ୟାନେଜର ବର୍ତ୍ତମାନ ସାରିଛନ୍ତି, ଯିଏ ପରିଚାଳକ ବର୍ତ୍ତମାନ ସାରିଛନ୍ତି, ତାଙ୍କର ମଧ୍ୟ ମୁଣ୍ଡବିନ୍ଧା ବଢିଛି ଯେ କାହାକୁ ଏଇ ଯୋଉ 39ଟା ସିଟ୍ରେ କାହାକୁ ପ୍ରାର୍ଥୀ କରାଯିବ, ସେଥିପାଇଁ ଗୋଟିଏ ରଣନୀତି ପ୍ରସ୍ତୁତ କରାହଉଛି ନବୀନ ନିବାସରେ, ପ୍ରାୟତଃ ସବୁ ଅସନ୍ତୁଷ୍ଟ ନେତାଙ୍କୁ ବର୍ତ୍ତମାନ ମନେଇବାକୁ ଚେଷ୍ଟା କରାହଉଛି, ସେଥିପାଇଁ ଡକାଯାଉଛି ପ୍ରତ୍ୟେକ ଦିନ ଅସନ୍ତୁଷ୍ଟ ନେତାମାନଙ୍କୁ ଡକାଇ ନିହାତି ଭାବରେ ଦିବ୍ୟ, କେଉଁଠି ନା କେଉଁଠି ତ ଅଙ୍କ ଛିଣ୍ଡୁନି, କାହିଁକି ନା ତୃତୀୟ ପର୍ଯ୍ୟାୟର ବି ଲିଷ୍ଟର ନାଁ 112 ଛୁଇଁ ପାରୁନି। ଧନ୍ୟବାଦ ଦିବ୍ୟ ତମାମ ଅପଡେଟ୍ ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।